ସେ ମେଣ୍ଟାଲି ସେରେ କାହାରି କିଛି କୁହେନି କି ଝଗଡ଼ା କରେନି, ତାରି ସାଙ୍ଗରେ ତାର ସମସ୍ତଙ୍କ ସାଙ୍ଗରେ ଭଲ, ତା ସାଙ୍ଗସାଥି ବହୁତ ଭଲ। ଆଉ ସେମିତି ସେ କାହାରି ଘରେ କିଛି କୁହେନି, ଘରକୁ ତାକୁ କିଛି କୁହନ୍ତିନି। ଯେତେବେଳେ ଯାହା ଆସେ ତାର ଖାଇଦେଇକି ପଳେଇ ଯାଏ ତା ଡ୍ୟୁଟିକି, ଫେରେ ଆ ଭିତରେ ଗୋଟେ ଏଇଭଳିଆ କାମ କରିଦେଲା, ଗୋଟେ ମାନେ ହଠାତ୍ ମାନେ ସଠିକ ମୁଣ୍ଡ ଆମେ ଗୋଟେ ଇଏ କରିପାରିଲେ ଆମେ ବିଶ୍ୱାସ କରିପାରିଲେ ଯେ ସେ ଏଇଭଳିଆ କାମ ଗୋଟେ କରୁଛି। ଆଖି ଆଗରେ ପିଲାଟା ନାହିଁ ଭାଇଟା। ଅନଲାଇନ୍ ଗେମ୍ ନେଲା ଜୀବନ, ଝୁରୁଛି ପରିବାର, ଝୁରୁଛି ଗାଁ, ଝୁରୁଛି ସାଙ୍ଗସାଥୀ, ସମସ୍ତଙ୍କ ଆଖିରେ ଲୁହ। ଅଧିକ ଟଙ୍କା ଲୋଭରେ ଅନଲାଇନ୍ରେ ଗେମ୍ ଖେଳି ନିଜ ଜୀବନ ହାରି ଦେଇଛନ୍ତି ବାଲେଶ୍ୱର ରେମୁଣା ସାହାଯ୍ୟପାଟଣାର ଗୌତମ ନାୟକ। ଆଜି ଭୋର ସମୟରେ ତାଙ୍କ ଘର ନିକଟସ୍ଥ ଗଛରେ ଏକ ଗାମୁଛାରେ ସେ ଝୁଲୁଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, ହେଲେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଶବ ବିଚ୍ଛେଦ ପରେ ଶେଷକୃତ୍ୟ ଗାଁ ମାଟିରେ ଶେଷ ହୋଇଛି। ଗୌତମଙ୍କ ବୟସ ମାତ୍ର 27 ବର୍ଷ। ସେ ଥିଲେ ଉଚ୍ଚଶିକ୍ଷିତ, ରୋକଟୋକ୍ କଥା କହୁଥିଲେ, ପରୋପକାରୀ ଥିଲେ। 2019 ମସିହା ଲକଡାଉନ୍ ଠାରୁ ଅନଲାଇନ୍ରେ ଗେମ୍ ଖେଳିବା ଆରମ୍ଭ କରିଥିଲେ ଗୌତମ। ମିଳାମିଶା ତ ଭଲ ରୁହେ, ହଠାତ୍ ଏମିତି ହେଲା ବୋଲି ଆମେ ଜାଣିପାରିଲେନି। ଆଉ କାଲି ରାତିରେ ବି ଆମେ ସନ୍ଧ୍ୟାବେଳେ କଥାବାର୍ତ୍ତା ହେଇଛେ, ସକାଳେ ତ ଶୁଣିଲା ବେଳକୁ ଏମିତିଆ କଥା। ଅସୁବିଧାଟା ଆମକୁ କିଛି ଜଣାଏନି, ସଦାବେଳେ ତ ମିଶାମିଶି ଖୁସି ଆଶ୍ରମ ଆମେ ସଦାବେଳେ ରହିଛେ। ଅସୁବିଧା କିନ୍ତୁ ଆମକୁ ଜଣେଇଲାନି, ତା ଭିତରେ କଥା ଭିତରେ ରହିକି ଓଳିଆ ଡିସିସନଟା ନେଇଛି ସିଏ। ଧୀରେ ଧୀରେ ଏହି ଗେମ୍ ସହ ସେ ଅଭ୍ୟସ୍ତ ହୋଇଯାଇଥିଲେ। ନିଜ ଆକାଉଣ୍ଟରେ ଟଙ୍କା ନଥିଲେ ଲୋନ୍ କରି ଗେମ୍ ଖେଳୁଥିଲେ। ପରିବାର ଲୋକେ ଏନେଇ ଏକାଧିକ ଥର ଖେଳଠାରୁ ଦୂରେଇ ରହିବାକୁ ବାରଣ କରିଛନ୍ତି। କିଛି ଦିନ ଏହି ଗେମ୍ ଠାରୁ ସେ ଦୂରେଇ ଯାଇଥିଲେ, ହେଲେ ସବୁବେଳେ ଚିନ୍ତାରେ ରହୁଥିଲେ। ପୁଣି ଆରମ୍ଭ କରିଥିଲେ ଖେଳ। ଟଙ୍କା ହାରିଯିବା ପରେ ନିଜେ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ, ଆଉ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେବାକୁ ବାଧ୍ୟ ହୋଇଥିଲେ। କିଛି ନାହିଁ, ଏମିତି ଅନଲାଇନ୍ରେ ସେ ଗେମ୍ ଖେଳୁଥିଲା। ଆମେ ତ ଜାଣିଥିଲେ ଲକଡାଉନ୍ ପାଖରୁ ସେ ଖେଳୁଛୁ ବୋଲି। ତାପରେ ଏଇ କିଛି 6 ମାସ 7 ମାସ ଆଗରୁ ବାଙ୍ଗଲୋର ଏମିତି ପଳେଇଥିଲା କିଛି ପ୍ରୋବ୍ଲେମ୍ ଖେଳାଖେଳି କରିକି। ତାକୁ ଆମେ ଭାଇ ଯାଇକି ବୁଝି ବୁଝାଇକି ନେଇକି ଆସିଥିଲେ। ତାପରେ କିଛି ନଥିଲା, ଏଇ ମାସେ ହେଲା ବୋଧେ ପ୍ରାୟ ଖେଳାଖେଳି କରିଛି। ଆମେ ଡାଉଟ୍ କରିବା ଯାହା, ତାପରେ ଆମେ ମୋବାଇଲ ଫୋବାଇଲ ଚେକ୍ କଲେ କିଛି ଜାଣିପାରିଲେନି। ତାପରେ ସେ କିଛି ଖେଳିଛି, ଆଉ ସେଇ ପଇସା ଯେଉଁ ବହୁତ ଥର ବାର ବାର ଏମିତି ହେଲାଣି। ଯେମିତି ବାର ବାର ହେଇଛି, ସେ ଲାଜର ଆଉ କାହାରି କହିପାରିବନି। ସେ ମନ ମାଇଣ୍ଡକୁ ବି ମେକଅପ୍ କରିକି କିଛି ସେମିତି ସୁଇସାଇଡ୍ କରିଦେଇଛି। ଆଉ ପ୍ରାୟତଃ ଭଲ ଥିଲା, ମାନେ ଏମିତି ତ ଯେମିତି ହୁଏ ସେମିତି ରହୁଥିଲା, ଖାଲି କେମିତି ଦେହ ଟିକେ ଶୁଖି ଯାଇଥିଲା, ଆମକୁ ଟିକେ ଡାଉଟ୍ ହଉଥିଲା ସେଇଭଳିଆ, ଆଉ କିଛି ନାହିଁ।